ಅದ್ರ ಆಯ್ತು. ಹಾಯ್, ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ଗାଉଁଲି କନକ ଇଟିଂ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଶାଗ ସହିତ ଗେଣ୍ଡା ଭାଜିବା ଏବଂ ଛୋଟ ଜୁନା ମାଛ ସହିତ ବିଲାତି ତରକାରୀ କରିକି ପଖାଳ ଖାଇବା ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଇବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୁଜି ଗେଣ୍ଡା ଆଉ ବଡ ଗେଣ୍ଡା ସହିତ ଏଇ ଶାଗ ରାନ୍ଧିବା। ଶାଗ ଡ୍ୟାମ୍ରୁ ଏଇଗା ଆଣିଛେ ଶାଗ ଗା। ମୁଁ ଯେଉଁ ପାଠ ଡାକିବି ଗେଣ୍ଡା ଗା ବି କୁଢ଼ିକି ଆଣିଥିଲେ ଶାଗ ସହିତ ବହି ପଢିବି ଇଂରାଜୀ ବହି ଔଷଧ ଖାଉନୁ ଭୁଲି ଗଲି। ଆଜ୍ଞା ଗେଣ୍ଡା ଛଡ଼େଇଛେ, ଗୁଜି ଗେଣ୍ଡା ବଡ଼ ଗେଣ୍ଡାକୁ ଛଡ଼େଇଛେ ଶାଗ ସହିତ ରାନ୍ଧିବା ବୋଲିକି। ବାପ ଘରେ କରିଦେନ ଏଇ ତ ବାପା ପଜ କରିକି ରଖା ହେଇଥିଲା। କିସ କରିଦେଲା ଲୋ ଏ ଗୋ ହେଲା ଏ ସେ ବୁଢ଼ାଟା ଆଇଲେ ଦେଖିବା ଆଜ୍ଞା।
ଆମର ହେଇଗଲା ଗେଣ୍ଡା ଶାଗ। ମାଛ ଛୋଟ ଜୁନା ମାଛ ତରକାରୀ ଆଉ ଏଇଟା ଗେଣ୍ଡା ସହିତ ଶାଗ ଜୁନା ମାଛ ବିଲାତି ଆଉ ଏଇଟା ଗେଣ୍ଡା ଶାଗ ଖାଇବା। ଚିଲ୍ଲାଓ ନାହିଁ। ସାଗରେ ଗେଣ୍ଡା ମିଶୁଛନ୍ତି। ମୁଣ୍ଡ କଟିଗଲା। ପେଟ ଖୋଲି ଦିଅ। ଆମର ଗେଣ୍ଡା ଶାଗ ବହୁତ ଟେଷ୍ଟି ହେଇଛି। ମୋ ଗେଣ୍ଡା ଶାଗ ବହୁତ ଟେଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଭିଡ଼ିଓ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବଂ ଆମ ଗାଉଁଲି କନକ ଇଟିଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତିକି ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।